ଭାଇ କିଏ ଅଛ? କଣ ହେଲା? ଭାଇ 3 ଦିନ ହେଲାଣି କିଛି ଖାଇନି, କିଛି ଅଛି ଯଦି ଗଣ୍ଡେ ଦିଅ ଖାଇ। ए उठाले रे देवा, उठाले रे बाबा। इतनी खुशी। ପୁଣି କଣ ହେଲା? ପାଣି ଟିକେ ଦିଅ ପିଇବି। हाँ ये कर लो पहले। ରହ ମୁଁ ଆଣୁଛି। वाह क्या एक्टिंग कर रहा है। ପୁଣି କଣ ହେଲା? ଭାଇ ପଇସା ଅଛି ଯଦି କୁହ। अबे साले有人。